ତମେ କହିଲ ଧର ଧର ମୁଁ ଧରିଦେଲି। ଆରେ ମତେ ଛାଡ ଫଟୋ ଟିକେ ଉଠେଇ ବେଲି ତାକୁ ଆମେ ପଇସା ଦେଲୁ 200 ଟଙ୍କା। ଏ ଫଟୋ ତ ତମ ଦିଜଣଙ୍କର ନୁହଁ। ବାସ୍ ମୁଁ ସେଇ କଥା କହୁଛି ଏ ଫଟୋ ଆମର ନୁହଁ। ଆଉ ଭିଡିଓଟା ତାହେଲେ ଆସ ଆମ ସାଙ୍ଗରେ ଦେଖିବା ଆସ ସମ୍ପୂର୍ଣ୍ଣ ଭିଡିଓ। नायक नहीं ଆସନ୍ତୁ ଆସନ୍ତୁ ଛତ୍ର ବଜାର ଷଣ୍ଢ ଗୁଣ୍ଡ ଫଟୋଗ୍ରାଫର ଫଟୋ ଉଠାନ୍ତୁ ଆସନ୍ତୁ ଆସନ୍ତୁ ନୂଆ ବର୍ଷରେ ନୂଆ ଅଫର। ନା ଆଉ ଭଲ ଲାଗୁନି। ଭଲ ଲାଗୁନି ନା ଆରେ ଯଦି ତମକୁ ଭଲ ଲାଗୁନି ତାହେଲେ ଚୋବେଇକି କାଢି ଦଉନା କିଏ ପାଟିରେ ପୁରେଇ ରଖିବାକୁ କହୁଛି ତମକୁ। ଅବାଗିଆ ଲୋକ ମା ଶୁଣେ ନା ତମେ ଗୋଟେ କଥାଟା ବୁଝି ପାରୁନ। ଆମ ପ୍ରେମ ଆଜି କେତେ 4 ବର୍ଷ ହେଇଗଲା। ତମେ ଅଷ୍ଟମରୁ ପଢିଲାଣି ମୁଁ ତୁମ ଅଷ୍ଟମଠୁ ପ୍ରେମ କଲେଣି ଏବେ +2 ହେଲାଣି। ଚିନ୍ତା କଲ 4 ବର୍ଷ ଭିତରେ ସବୁବେଳେ ଆମେ ସେ ନୂଆ ବର୍ଷରେ ଦେଖାଉଛେ। 4 ବର୍ଷ ପ୍ରେମ ଭିତରେ କୁହ ତମେ କୋଉଦିନ ମତେ ଗୋଟେ କିସ୍ କରିଛ ନା ମତେ ଗେଲ କରିଛ ନା ମତେ ମୁଁ ତମକୁ କୋଉଠି ବୁଝିଲ ତମର ଏଇଗୁଡା ମୋର ଭାରି ଭଲ ଲାଗେ। ମୁଁ ତମକୁ କେତେ ଭଲ ପାଏ ମୁଁ ବର୍ଣ୍ଣନା କରିକି କହିପାରୁନି। ମାନେ ବିଶ୍ୱାସ କର ତମେ ଯାହା କହିବ ମୁଁ ତମ ମାନେ ତମ ପାଇଁ ମୁଁ ସେଇଆ କରିଦେବି। ତମେ ସତ କହୁଛ? ସବୁ କିଛି କରିଦେବି। ସବୁ କରିଦବ ଭାବି କହୁଛ। ହଁ ତମେ ମୋ ପାଇଁ ମରି ପାରିବ? ନା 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 କୋଶ୍ଚିନ୍ କାଳେ ହେଇ ପାରିବନି। କାହିଁକି ମରି ପାରିବନି? ମାନେ ମୋ ପ୍ରେମ ଅମର ଆଜି ନୂଆ ବର୍ଷରେ ନୂଆ କଥା। ହଁ ଏଇ ଗରିବ ପ୍ରେମିକର ଗୋଟିଏ କଥା ତମେ ଶୁଣିବନି। ସେଇ ଯାତ୍ରା ପାଟିର ଗୌରଦଶ ଭଳିଆ କଥାବାର୍ତ୍ତା କରୁଛ କହିଲ। ତମେ ସିନେମା ହିରୋ ବିଜୟ ମହାନ୍ତି ଭଳିଆ ଟିକେ ଡାଇଲଗ ରେ କୁହ ଯେ ନୂଆ ବର୍ଷରେ ନୂଆ କଥା। ମୁଁ ଗରିବ ପ୍ରେମିକ ତମକୁ ରିକ୍ୱେଷ୍ଟ କରି କହୁଛି ଏତେ ଦିନ ପ୍ରେମ ଭିତରେ ଗୋଟେ ଆମର ଗୋଟେ ଫଟୋ ମାନେ ଗୋଟେ ସ୍ମୃତି ହେଇକି ରହିପାରିବନି ଆମ ପ୍ରେମର। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ପୁଣି କଣ ତମର ସର୍ତ୍ତ? ସର୍ତ୍ତ ତମେ ମାନେ ଫଟୋ ଉଠେଇ ସାରିଲା ପରେ ଇନଷ୍ଟାଗ୍ରାମ ରେ କୋଲାବରେସନ କରିବ। ଛତ୍ର ବଜାର ଷଣ୍ଢ ଫଟୋଗ୍ରାଫର ଆସନ୍ତୁ ଆସନ୍ତୁ ଫଟୋ ଉଠାନ୍ତୁ ନୂଆ ବର୍ଷରେ ନୂଆ ଅଫର ଯୋଡ଼ା ଫ୍ରି। ଆରେ ଯୋଡ଼ାରେ ଯୋଡ଼ା ଫ୍ରି କଣ? ଆରେ ସେଇ କଥା ଯୋଡ଼ାରେ ଯୋଡ଼ା ଫ୍ରି ତାର ଅର୍ଥ ମାନେ ଗୋଟିଏ ଫଟୋ ଉଠେଇଲେ ଆଉ ଗୋଟେ ଫଟୋ ମାନେ ଭିଡିଓଟା ଫ୍ରି। ରିଲ୍ସ ଭିଡିଓ ଫ୍ରି? ଚାଲ ଶୁଣେ ନା ଚାଲ ଆସନ୍ତୁ ଆସନ୍ତୁ ଛତ୍ର ବଜାର ଷଣ୍ଢ ଫଟୋଗ୍ରାଫି ଆସନ୍ତୁ। ଗୋଟେ ଫଟୋ ଉଠେଇଲେ ପୁରା ଲାଳ ଗଡ଼ି ପଡ଼ିବ ଆଜ୍ଞା। 200 ଟଙ୍କା ଦିଟାରେ ଦିଟା ଫ୍ରି ଫଟୋ ଭିଡ଼ିଓ। ଆସନ୍ତୁ ଆସନ୍ତୁ ଭାଇ ନୂଆ ବର୍ଷରେ ନୂଆ ଅଫର ଫଟୋ ଫଟୋ ଲାଗିଲେ ନୂଆ ବର୍ଷ ଏ ଆଇଲେନି ତ। ଇଏ ଭାଇ କଣ ଫଟୋ ଉଠଉଛ? ନାଇଁ ନାଇଁ ଏଠି ମୁଁ ଡାଲି ବରା ଛାଣୁଛି। ମୋ କହିବା କଥା ଆପଣଙ୍କ ଫଟୋଗ୍ରାଫର? ନା ନା ମୁଁ ଟ୍ରକ୍ ଡ୍ରାଇଭର। ଜାଣିପାରୁନ ହାତରେ କ୍ୟାମେରା ଧରିଛି ବ୍ୟାଗ୍ ପକେଇଛି କାଗଜ ଧରିଛି ଡାକୁଛି ଏଡ ବଡ ଗାଡିରେ ତମକୁ କଣ କର୍ଣ୍ଣ ଗୋଚର ହଉନି? ଆଚ୍ଛା ଆପଣ ମତେ ଫଟୋ ଉଠେଇବେ ନା ଆଉ ଗାଁ ବାଲା ମିଶିକିରି ଫଟୋ ଉଠେଇ ଫଟୋ ଉଠେଇବି ବୋଲି ମୁଁ ଆସିଛି। ଏତେ ଅବଜ୍ଞା କଥାଟା କଣ ଏତେ ଅଭଦ୍ରାମୀ କଥାଟା କଣ ମାନେ କଥାରେ ତମର ଏତେ ଶାଳୀନତା ରହୁନି। ମୁଁ କହିବା କଥା ଫଟୋଟା ଆପଣ କୋଉଠି ଉଠେଇବେ? ଇଏ ମନ୍ଦିର ଉପରେ। ଗୋଟେ ବାଜ୍ୟ ଲୋକ କି ଅବୋଧ ଲୋକ ମାନେ ମୋ ହାତରେ ଗେଲ କରୁଛ ଫଟୋ ମନ୍ଦିର ଉପରେ ବସିକି ଉଠେଇଲା ତମ ପଛ ରହିବନି ସବୁ ଫାଟିକି ଦୀପା ହେଇଯିବ। ନା ମୋ କହିବା କଥା ଫଟୋ ଆପଣ ସିଙ୍ଗିଲ ଉଠେଇବେ କି ଡବଲ ଉଠେଇବେ କି ଟ୍ରିପଲ ଉଠେଇବେ ସେଇଭଳି ଆପଣଙ୍କର କପଲ କାନ୍ଦି ଶୁଣେ ନା ଫଟୋ ଉଠେଇବ ନା କାନ୍ଧ ଉଠେଇକି ତେଥେ ହବ ଫଟୋଟା ଉଠଉନ। ନା ମୋ କହିବା କଥା ଭାଇ ଖରାପ ଭାବିବେନି ଆପଣ ମଉସା। ଆପଣଙ୍କର ଯିବା ବୟସକୁ ମ୍ୟାଡମଙ୍କର ଯିବା ବୟସ ଦେଖିଲେ ମ୍ୟାଡମଙ୍କର କି ଖିଲି ଖିଲି ହସ ଆଉ ଆପଣଙ୍କ ମୁହଁ ମହାଖାଳ ଫଳ ଠାରୁ ବିଷ। ଅନିଲ ବିଧାଏ ମାରିବି ଏକାଥରେ ହେଇଯିବ ବେହୋସ। ମୁଁ ଛତ୍ର ବଜାର ଷଣ୍ଢ ଆଉ ଓଡିଶାର ଗୁଣ୍ଡ ବେଶୀ କଥାବାର୍ତ୍ତା କଲେ କାଟିଦେବି ତମ ଭାବେ କଟାକଟି କରନି। ଯଦି କାଟିବ ଯାଉନ 4 ନମ୍ବର ମାଛ ମାର୍କେଟରେ କାଟିବ। କିନ୍ତୁ ଚାଲେ ମୋର ଦିଟା ଫଟୋ ଉଠେଇଦେବ ଚାଲେ ଚାଲେ। ଏତେ ବ୍ୟାକୁଳ ଆଚ୍ଛା ଠିକ ଅଛି ଆପଣଙ୍କର ଫଟୋ ଦିଟା ଉଠେଇଦେବି ଭିଡିଓ ଦିଟା କରିଦେବି କିନ୍ତୁ ଆପଣଙ୍କୁ 200 ଟଙ୍କା ପଡିବ। 200 ଟଙ୍କା ଟିକେ ଅଧିକା ହେଇଯାଉନି? ନା ମ୍ୟାଡମଙ୍କ ବୟସ ଠାରୁ ଆପଣଙ୍କ ବୟସ ଟିକେ ଅଧିକ ହେଇଯାଉ। ତମେ 200 ଟଙ୍କା ପାଇଁ ଏମିତି ଚାକି ହଉଛ? ଓଡିଶା ଗୁଣ୍ଡ ଏମିତି ଫଟୋ ଉଠେଇବ ତମ ପୁରା ଛାତି ଦୁଲକି ଯିବ।
ଏଇ ଜାଗାଟା ହଉଛି ଆପଣଙ୍କର ଫଟୋ ଉଠେଇ ସ୍ଥାନ। ଆମେ ଏଠି ବୁଲିବେ ସେ ଡାହାଣ ପଟେ ଦେଖନ୍ତୁ ଜଙ୍ଗଲ ଅଛି ସେ ସବୁ ଏପଟେ ନାଇଁ ସବୁ ଜଙ୍ଗଲ। ଆମେ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିରେ ଆସିଛୁ ଆମେ ଏଠି ଫଟୋ ଉଠିକି ଆସିଛୁ ଦେଖନ୍ତୁ ଆପଣ ଗୋଟେ କାମ କରନ୍ତୁ ଆପଣ ମୁଁ ଯେମିତି ପୋଜ୍ କହିବି ସେମିତି ପୋଜ୍ ଦେବେ। ଆଚ୍ଛା ଗୋଟେ ପୋଜ୍ ଦିଅନ୍ତୁ। ଆପଣ ଫଟୋଗ୍ରାଫରଟି ହଁ ମୁଁ ଫଟୋଗ୍ରାଫର କିଛି ସନ୍ଦେହ ରହୁଛି ସେଥିରେ? ଏ କ୍ଲିପଟା ନାହିଁ ଜାଣିଛନ୍ତି ମୁଁ ଦେଖୁଥିଲି ଫଟୋ ଉଠେଇବା ଟିକେ ପାଖକୁ ଆଉ ଟିକେ ପାଖକୁ। କହୁନ କାମୁଡ଼ି ପକେଇବି ଅତି ଓରେଲେ କେତେ ପାଖକୁ ଶୁଣନ୍ତୁ ଆପଣଙ୍କୁ ଠାରୁ ଆମେ 200 ଟଙ୍କା ନେଉଛୁ ମାନେ 200 ଟଙ୍କାର ଫଟୋ ଉଠେଇ ଛାଡ଼ିବୁ ନା। ଧରନ୍ତୁ କ୍ୟାମେରା ଧରନ୍ତୁ ମୁଁ ଶିଖିବି ମ୍ୟାଡ଼ାମ୍ ଖରାପ ଦେଖନ୍ତୁ ଫଟୋଟା କେମିତି ଉଠିବ ଦେଖନ୍ତୁ ଇଏ ଗୋଟେ ପୋଜ୍ ଏମିତି ଗୋଟେ ଉଠେଇଲେ ଦେଖନ୍ତୁ ଏମିତି ଗୋଟେ ଫଟୋ ଉଠେଇବ ଇଏ ଗୋଟେ ଖୁମ୍ପା ଖୁମ୍ପି ଷ୍ଟାଇଲ୍। କଣ ଏତେବେଳେ ଯାଇ ଉଠୁଛ ଆରେ ମୁଁ ଫଟୋ ଉଠେଇବି ନା ଆଉ ଆସନ୍ତୁ ଆପଣ ଆସନ୍ତୁ ସ୍ମାଇଲ୍ ମାय ବାପ ସେ ଦାନ୍ତ ନା ଇଏ ଖଣ୍ଡଗିରି ପାହାଡ଼ ବା 1 2 3 ଆଜ୍ଞା ଫଟୋଟା କାମ ସରିଗଲା। ଆରେ ଭାଇ ସେ ଫଟୋ ଉଠା କଥା ଛାଡ଼ ଫଟୋ ଉଠେଇ ରିଲ୍ସ ଗୋଟେ ଦିଟା କରିଦିଅ ଆମେ ଯିବୁ ମୁଁ ଛାଡ଼େ କାମ ଅଛି ନା 17 ବଜା ଷଣ୍ଢ ଓଡ଼ିଶା ଗୁଣ୍ଡ ଫଟୋ ଦେବ ବେଶୀ ବ୍ୟସ୍ତ ହେଲେ ମୁଁ ପଳେଇବି ସେ ଫଟୋ ଧରନ୍ତୁ ଧରନ୍ତୁ ବାହାନ୍ତେ ନା ଭିଡ଼ିଓ ହେଇଗଲା ଆପଣଙ୍କ ଫଟୋ ଭିଡ଼ିଓ ହେଇଯାଇଛି ଆପଣ ଅଧଘଣ୍ଟା ପରେ ବୁଲାବୁଲି କରି ଆସନ୍ତୁ ଆପଣଙ୍କ ପଇସାଟା ମୋତେ ଦେଇ ଯାଆନ୍ତୁ ଏ କାମ କ୍ଲିୟର ହେଇଥିବ। ଆସନ୍ତୁ ଆସନ୍ତୁ ଏଇ ଲାଗିଲା ଓଡ଼ିଶା ଗୁଣ୍ଡର ଫଟୋ ଆମର ଯୋଡ଼ା 200 ଯୋଡ଼ା 200 ଯୋଡ଼ା 200 ଚାଲ କେତେ ବଢିଆ ଜାଗା ହେଇଛି ଦେଖୁଛ ତ ହଁ ମତେ ଦେଖାଯାଉଛି କେତେ ଭଲ ଭଲ ପିଜୁଳି ହେଇଛି ସେ ବିଜୁଳି ତମ ପାଖରେ ରଖ କୋଉଠି ରଖିବେ ପକେଟରେ ବା ଦିଟା ମୋବାଇଲ ପୁରେଇ ଦେଇଛ ମୁଁ ଧରିକି ବୁଲୁଛି ତମେ ଛାଡ଼ିଲ ସେ କଥା ହଁ। ନୂଆ ବର୍ଷ ଭଳିଆ ଗୋଟେ ଦିନ ହଁ ତମକୁ କହିଲି ଟିକେ ଘରକୁ ଭଲ ଖାଇବା ଆଣ ସେତିକି ବି ଆଣିକି ଦେଇ ପାଇଲ ଇଏ କି କଥା ଇଏ କାଲି ବା 1.5 କିଲୋ ଅମୃତଭଣ୍ଡା ଆଣିକି ଦେଇଥିଲେ ଗାଁ ଗାଁ କିନି ଏକୁଟିଆ ଖାଇଗଲ ମୁଁ ସେଗୁଡ଼ା ଖାଇପାରିବିନି ଆଉ ଆଜି ଭଳିଆ ନୂଆ ବର୍ଷରେ ତମକୁ କହିଲି ମତେ ଗୁପଚୁପ ଖାଇବାକୁ ଦିଅ ବୋଲି ତମେ ଦେଇଥିଲ ଇଏ ପଇସା ସରିଯିବ ଏମିତି ହେଲେ ମୁଁ ମୋ ବାପା ଘରକୁ ପଳେଇବି ବାପା ଘରକୁ ପଳେଇବ ହଁ ଗଲ ମୋର କିଛି ଦୁଃଖ ନାହିଁ କିନ୍ତୁ ମୁଁ କଣ ଖାଲି ହାତରେ ତମକୁ ପଠେଇ ପାରିବି ଏସା ମୋ ଜାତକର ନାହିଁ ମୋ ବାପା କରିନଥିଲେ ମୋ ଜେଜେବାପା କରିନଥିଲେ ମୁଁ କଣ କରିପାରିବି ନିଅ ମୋ ପର୍ସଟା ନିଅ ବାପା ଘରେ ଯାଅ ଏନ୍ଜୟ କରିକି ଆସ ଫୁଲ କରିକି ନେଇ ଆସ ଦରକାର ନାହିଁ ତମ ପର୍ସ ତମ ପାଖରେ ରଖ ଆରେ ଆଉ ମନ୍ଦିରକୁ ଆଣିଛ ସେ ଫଟୋ ଉଠାନ୍ତିନି ମୁଁ ଇନଷ୍ଟାଗ୍ରାମ ରେ ବି ପୋଷ୍ଟ କରନ୍ତି ଆଉ ସେ ସାଙ୍ଗ ଯୋଉ ଗୋଡି ଅଛି ତାକୁ ବି ମୁଁ କୁହନ୍ତି ମୋ ସ୍ୱାମୀ ବି ମତେ ବୁଲିବାକୁ ନିଏ ଓହ କି କଥା ମୋ ଧନ କହିଲା ଏଇଟା ଗୋଟେ କଥା ସାଙ୍ଗେ ସାଙ୍ଗେ ଫଟୋ ଉଠେଇବି ଆସ କେତେ ସୁନ୍ଦର ଲାଗୁଛି ଆମେ ଦି ଜଣ ସାଙ୍ଗରେ କହିଲା ଓ ଭଙ୍ଗା ଫୋନ କୁ ଭଙ୍ଗା ଫୋନ ପୁଣି ବେଟିଲ ନୂଆ ବର୍ଷରେ ନୂଆ ଅଫର ଆସ ଆସ ଓଡ଼ିଶା ଗୁଣ୍ଡ ଫଟୋଗ୍ରାଫର ଏ ସୁଯୋଗ ପାଇବନି ଯୋଡ଼େରେ ଯୋଡ଼େ ଫ୍ରି ସେ 200 ଟଙ୍କା କହୁଛନ୍ତି ଦିଟା ରିଲ୍ସ ବି କରିଦେବେ 200 ଟଙ୍କା ମୁଁ ବା ଘରୁ ସମୁଦାୟ 150 ଟଙ୍କା ନେଇକି ଆଇଛି ଆଜି ଦେଖ କହିଦଉଛି ଯଦି ମୁଁ ଫଟୋ ନ ଉଠେଇଲି ତମକୁ ସାରିଦେବି ମୁଁ ଯାଉଛି ଆଜ୍ଞା ବ୍ୟାଚଲର ଥିବ ଭଲ ଥରେ ବାହା ହେଇଗଲ ଭଲ ଆସ ଆସ ଓଡ଼ିଶା ଗୁଣ୍ଡ ଫଟୋଗ୍ରାଫର ଆସ ଭାଇ ଆସ ଅଫର ପୁରା ଘର ଦଣ୍ଡ ଆଗରେ କବାଟ ବାଡ଼େଇ ଡାକୁଛି ଏ ସୁଯୋଗ ପାଇବନି ଯୋଡ଼େରେ ଯୋଡ଼େ ଫ୍ରି 200 ଟଙ୍କା ମାତ୍ର ଆପଣ ଯେତେବେଳେ ଭାଇ ଗୋଟେ କଥା କହିବି ମଲା ଆସିକି ପହଞ୍ଚିକି ଠିଆ ହେଇନା ଆସୁ ଆସୁ କହିବି ଏତେ କାହିଁ କହୁଛ ହଁ ମୁଁ ତମକୁ ଉଠେଇବାକୁ ରାଜି ଆଉ ଫଟୋ ଉଠେଇଦବ ଫଟୋ ଟିକେ ଖୋଲି ଗଲେ ଫଟୋ ଉଠେଇ ଦିଅ ବହୁତ ସୁନ୍ଦର ସିରିୟସଲି ତମେ ଯଦି କହିବ ତମ ମାଗଣାରେ ଫଟୋ ଉଠେଇ ପାରେ ସତରେ ତମ ଉପରେ କ୍ୟୁଟ ଭାରି ସୁଇଟ ଭାରି କିଏ ତୁ କଣ ହଉଛି କଣ କଣ ହଉଛି କବାଡି ଖେଳ ଚାଲିଛି କଣ ତମେ କିଏ କିଏ ଓହୋ ନମସ୍କାର ତମ ସ୍ୱାମୀ ମୁଁ ସେ କଣ ଏମିତି ସୁନ୍ଦରୀ ସ୍ତ୍ରୀ କାହାର ହେଇପାରେ ତମର ହେଇପାରେ କଣ ଅଫର ଅଛି ଟିକେ କହିଲ କଣ ଅଫର ଅଛି ଇଏ କଣ ଡାଲି ଚାଉଳ ଦୋକାନ ନା ଏଠି ଫ୍ରିଜ୍ ଗ୍ୟାସ୍ ଦୋକାନ ଏଠି କଣ ଅଫର ଅଛି ଯୋଡ଼ାରେ ଯୋଡ଼େ ଫ୍ରି ଯୋଡ଼େ ଫଟୋ ଉଠେଇବ ଯୋଡ଼େ ରିଲ୍ସ ଫ୍ରି ମାତ୍ର 200 ଟଙ୍କା 200 ଟଙ୍କା ଆଗ ଫଟୋଗ୍ରାଫର କହୁଥିଲା 100 ଟଙ୍କାର ଚାରିଟା ତମର 200 ଟଙ୍କାର ଦିଟା ଆଉ ଯଦି ଆଗ ଫଟୋଗ୍ରାଫର ବୋଲେ 100 ଟଙ୍କାର ଚାରିଟା ଉଠେଇବ ସେ ଆଗ ଫଟୋଗ୍ରାଫର ଟିକେ ଉଠେଇ ଦେବ ନା ଏଠି କାଇଁ ଆସୁଥିଲ ହଉ ହଉ ହେଲା ଆଉ ତମ କଥା ରହିଲା ଆମ କଥା ରହିଲା ଆସ ଉଠେ ପଇସାଟା ଆରେ ସେ ଦେଇଦେବେ ମୁଁ ଜାଣିନି ଆପଣଙ୍କୁ ଦେଖିଲା ପରେ ମୁଁ ଜାଣିପାରୁଛି
ଫଟୋ ଉଠୁଛ ରାଇମନ ରେପ୍ କଲା ଭଳିଆ ଏମିତି କରୁଛ ଫଟୋଟା ସ୍ତ୍ରୀ ସହିତ ଉଠେଇବ ଶାଲି ତ ସହିତ ଉଠ 1 2 ସ୍ମାଇଲ୍ ରେଡି ହେଲା ସାର୍ ଫଟୋ କହିଦେଇଗଲା ଆଉ ଚାଲ ମନେ ଖୁସି ତ ସତ କଥା ସେ କୁଆଡେ ଗଲା କହିଲ ହେଇ ବସିକି ବସିଛି ଘୋଷାଡୁଛ କଣ ଗାଇଲା ବଳଦ ଏମିତି ଘୋଷାଡୁ ଫଟୋ କଣ ଚୋବେଇକି ଖାଇଗଲା କାଇଁ ଏଇଟା କଣ କ୍ଷୀର ଗଜା ନା ବନାରସ ପାନ ତ ଚୋବେଇ ଖାଇଯିବି ଫଟୋଟା ଫଟୋ ହେଇକି ରହିବ ଭିଡିଓଟା ଭିଡିଓ ହେଇକି ରହିବ ଦିଅ ତମେ ଦଉନ ଦିଅ କଣ ମୁଁ ତମକୁ ଭିକ ମାଗୁଛ ନା କଣ ଶୁଣ ଫଟୋ ଆଉ ଭିଡିଓ ତମକୁ ହ୍ୱାଟ୍ସଆପକୁ ପଳେଇଛି ଫଟୋ ପୁରା କାଚ ମାର୍କରେ ଭିଡିଓ ପୁରା 3D 4D ଯାହା ଦେଖିପାରିବ ମୁଁ ଯାଉଛି ଯାଉଛି ରୁହ ମୋ ଫଟୋ କହିଲି ମୋବାଇଲ ଦେଖୁନା ମତେ କାହିଁ ଲାଗୁଛ ଟିକେ ରହିଥା ଅଭିଷେକ ତୁ ରହିଛି ରେ ବ୍ରା ଭିଡିଓ ଗଳି ଦୌଡ଼ି ହଉନି ଦାଦା ଦାଦା ମୁଁ ଦାଦା ନା ବଡ ବୋଉ ଦାଦା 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 ମୋ ଟିକେ ଉଠେଇ ଦିଅ ନିଜେ ଉଠି ପାରୁନି 4 ଫୁଟ ତଳକୁ କମିଗଲାଣି ତୋର କଣ ଉଠେଇବି ଯା ଦୁଷ୍ଟ ମୋର ଗୋଟେ ନୂଆ ବର୍ଷ ପାଇଁ ଫଟୋ ଉଠେଇ ଦିଅ ମୁଁ ତୁମକୁ ହାପି ନ୍ୟୁ ଇୟର କହିବି ଟଙ୍କା 300 ଦେ ଫଟୋ ଉଠେଇ ଦିଅ ନହେଲେ ଫେସବୁକ୍ ଇନଷ୍ଟାରେ ପକେଇବୁ ପୁରା ଭାଇରାଲ ହବ ଇଏ କାଇଁ ମୁଁ ଏତେ କିଛି ଦେଇପାରିବିନି ବାସ୍ ଏତିକି ଦେବି ଛାଡ଼ି ଯାବ ନାଚିଲୁ କ'ଣ ଜାଣିବି ତୁ ଯେମିତି ହେଲାଣି ତୋର ଫଟୋ ନ ଉଠେଇବୁ ଯିବୁନୁ ଶୁଣୁ କିନ୍ତୁ 300 ଟଙ୍କା ଦେବେ ସେତିକି ବାଡ଼ ମୋ ଅଣ୍ଟା ବାଡ଼େଇକି ଅଣ୍ଟା ଭାଙ୍ଗି ଦେବୁ ଯେତିକି ଜୋର ବାଡ଼ଉଛୁ ତୁ ଦାଦା ମତେ ଫଟୋ କେବେ ଦବ ଆଉ ତୁ ଅତି ଶିକ୍ଷା ଫଟୋଟା ତୁ ଏଇ ଘଣ୍ଟାଏ ବୁଲି ବାଲିକି ଆଇଲେ ମୁଁ ଫଟୋ ପୁରା ରିପେୟାରିଂ କରି ସିପେୟାରିଂ କରି ପୁରା ପ୍ୟାଚଅପ୍ କରି ଦେଇଦେବିନି ବାସ୍ ହେଇଗଲା ଦାଦା ତମକୁ ପ୍ରଥମ ଥର ଭଲ ପାଇ ପ୍ରଥମ ଥର ତମ ମୁଣ୍ଡରେ ସିନ୍ଦୁର ଦେଇଦେଲି ଦିସ୍ ଇଜ ମାଇ କ୍ୱାଲିଟି ମୋ ପାଖରେ ନାହିଁ ଗୋଟେ ଛେଣ୍ଡା ଭ୍ୟାନିଟି ପଇସା ସରିଯିବ ସବୁବେଳେ ଖାଲି ପଇସା ସରିଯିବ ଏ ଧନ ହଁ ନୂଆ ବର୍ଷଟା ଆସିଲାଣି ଘରକୁ ଟିକେ ମଟନ ଆଣୁନି କଣ ମଟନ ଖାଇବ ଧନ ଅଣ୍ଡା ଖାଉନ ଭଣ୍ଡା ଖାଉନ ଗାଜର ଖାଉନ କାକୁଡି ଖାଉନ ସେଗୁଡା ସବୁ ଖାଇଲେ କଞ୍ଚା ଦେଖାଯିବ ଆଉ ସେଗୁଡା ନ ଖାଇବ ଝଡିକି ଶୁଖିଲା ପତ୍ର ଭଳିଆ ତଳେ ସେ ଫୁଟାଣିଆ କଥା ମାରନି ତମେ ହେଲା ମତେ କାହିଁ ଧରିଲ ଆଉ ତମେ କହିଲେ ଧର ମୁଁ ଧରିଦେଲି ଛାଡ କଣ ହେଇଛି କଣ ହେଇଛି ମୋ ପଛ ଗଲୁ କରୁଛି ଯାଇ ପଥରେ କୁଣ୍ଡେଇ ହଉନା କେଡେ ଅବାଗିଆ ଅଭଦ୍ର ଲୋକ କିଅ ତମେ ଜାଣିଛ ସେ ଲୋକ ଖସିଗଲା ଜାଣିଛ କେଡେ ବଡ କଥା କଣ ହେଇଛି ଫଟୋ ଟିକେ ଉଠେଇ ବୋଲି ତାକୁ ଆମେ ପଇସା ଦେଲୁ 200 ଟଙ୍କା ଫଟୋଟା ଉଠେଇଛି ଦେଖ ଦେଖ ଏ ଫଟୋ ତ ତମ ଦି ଜଣଙ୍କର ନୁହଁ ବାସ୍ ମୁଁ ସେଇ କଥା କହୁଛି ଏ ଫଟୋ ଆମର ନୁହଁ ଆଉ ଭିଡିଓଟା କଣ ଏ ଭିଡିଓଟା ହଉଛି କଳାତ୍ମକ ମାନେ ଭିଡିଓଟା ଯଦି ତା ସମ୍ପୂର୍ଣ୍ଣ ତା ଭିତରକୁ ପଶିବାକୁ ଚାହୁଁଛ ତାହେଲେ ଆସ ଆମ ସାଙ୍ଗରେ ଦେଖିବା ଆସ ସମ୍ପୂର୍ଣ୍ଣ ଭିଡିଓ ଏଇ ଆସ ସେଇ ତ ଆମ ଫଟୋ ଉଠେଇଥିଲା ଦେଖିଲ ଇଏ ବା ଆଲିଆ ଭଟ୍ଟ ଆଉ ରଣବୀର କପୁର ତମେ ତ ଆଲିଆ ଭଟ୍ଟ ନୁହଁ ତମେ ତ ରଣବୀର କପୁର ନୁହେଁ ବାରମ୍ବାର ମନେ କରୁଛ ମୋ ପଇସା ସରିଗଲା ପଇସା ଯଦି ସରିଗଲା ସେ ଓଡିଶା ଖଣ୍ଡରେ ପଳେଇଲା ତମେ ଚାଲିଲ ଏ ଭାଇ କାନ୍ଦୁଛ କଣ ହେଇଛି ଫାଟିଗଲା କଣ ଫାଟିଗଲା ପୃଥିବୀ କୋଉଠି ଗୁଣ୍ଡ ଦାଦା କଣ କଲେ ଗୁଣ୍ଡ ଦାଦା ଚକମାଚୁର ଚକମାଚୁର କଣ ଚକମାଚୁର ଗୁଣ୍ଡ ଦାଦା ମୋର ଫଟୋ ଉଠେଇବେ କହି ପଇସା ନେଲେ ଫଟୋ ବି ଉଠେଇଲେ ଫଟୋ ଉଠେଇ ସାରିକି ଆଉ କୋଉ ଝିଅ ଫଟୋ ମତେ ପଠେଇ ଦେଇଛନ୍ତି କହୁଛନ୍ତି ଜାନୁ ତମେ ଜଳୁଛ ସେଇଟା ପୁଣି ଉର୍ଫି ଜାଭେଦର ଫଟୋ ଭାଇ ଭାଇ ତମେ କାହିଁ କାନ୍ଦୁଛ ଭାଇ ମୁଁ ତାକୁ ସେତେବେଳଠୁ ଗୋଡଉଛି କିନ୍ତୁ ପାଉନି ମତେ ଟିକେ ସାହାଯ୍ୟ କର କୋଉ ଭଳିଆ ସାହାଯ୍ୟ କରିବି ମତେ ତାକୁ ଖୋଜିବାରେ ସାହାଯ୍ୟ କର ହଉ ଚାଲ ଆସ ଆସ
खलनायक हूँ मैं। ବଡ଼ାଇ ବଡ଼ାଇ बोल बोल नहीं जा पड़ोगे लक्ष्य 20,000 टका खाली अबे एटा प्लास्टिक कैमरा हमको ठकुची अबे एटा खेळना धरी तू गोटे खेळ लगेइछ एमिति कहीं मारछो ताको तो एमिति सुन ना रही तत्ते जदि आमे ओडिसा रे देखिबु ओडिसा गुंड तते पूरा फाइनल गुंड कर दो चलो मु बर्बाद हो गले